ଆଜିର ସକାଳଟି ଆରମ୍ଭ ହେଉଛି ପୁଞ୍ଜାଏ ମେଡ଼ିସିନ ଆଉ ହସ୍ପିଟାଲରୁ। କାହିଁକି ନା କାଲି ରାତିଠୁ ମୋ ଝିଅକୁ ଫୁଡ୍ ପଏଜନିଂ ହେଇଛି। ନା ରାତି ସାରା ସିଏ ଶୋଉଛି ନା ଆମକୁ ଶୋଇବାକୁ ଦେଉଛି। ବାନ୍ତି କରି କରି ଦେହ ହାଲିଆ ତା'ର। ହସ୍ପିଟାଲରୁ ଆସିଲା ପରେ ଦେଖିଲା ବେଳକୁ ଆମ ରୁମ୍ ଆଗରେ କିଛି ଗଧ ଆଉ ଛେଳି ଆଉ କିଛି ମାତ୍ରାରେ ମଇଁଷି ଆସି ବୁଲୁଥିଲେ। ତାକୁ ଦେଖି ମୋ ଝିଅ କି ଖୁସି, ଯାଇ ସାଙ୍ଗ ସହିତ ଖେଳି ଆସିଲା ପରେ ମୁଁ ଆସି ଚାଲିଗଲି ରୋଷେଇ କରିବା ପାଇଁ। ତା ସ୍ୱାସ୍ଥ୍ୟ ଦେଖି ଡକ୍ଟର କହିଥିଲେ ଯେ ସାଧା ଖାଦ୍ୟ ଦେବା ପାଇଁ, ଯେମିତି ଖିଚଡ଼ି, ଡାଲି, ଭାତ ଦେବା ପାଇଁ କହିଥିଲେ। ORS କରିକି ଦେବା ପାଇଁ ମୁଁ ସେଥିପାଇଁ ORS କରିବା ପାଇଁ ପ୍ରଥମେ ପାଣି ବସାଇଦେଲି। ଗରମ ପାଣି ଗରମ ହେଇଗଲା। ତାପରେ ଖିଚଡ଼ି ପାଇଁ ପ୍ରସ୍ତୁତି କରି ମୋର ଯାହା ବି ସାମଗ୍ରୀ ଖିଚଡ଼ି କରିବାର ଥିଲା ମୁଁ ଖିଚଡ଼ି କରିବା ଆରମ୍ଭ କରିଦେଲି। ଡାଲି, ଚାଉଳ, ଆଳୁ, ଟମାଟର, ପିଆଜ ସାଧା ଉପରେ ପରିବାର ଥିଲା, ସେଥିପାଇଁ ମୁଁ ହାଲକା କିଛି ପକାଇକି କରିଦେଲି ଖିଚଡ଼ିରେ। ଖିଚଡ଼ି ହେଇଗଲା ପରେ ବସାଇଦେଲି ତାକୁ। ତାପରେ ସେ ସିଟି ମାରିଦେଲା। ସିଟି ମାରିଲା ପରେ ତାପରେ ମୁଁ ସେ ଖାଇବା ଟାଇମ୍ ବି ହେଇଯାଇଥିଲା, ଭାତ ବସାଇଦେଲି। ତାପରେ ମୋ ଝିଅର ଦେଖନ୍ତୁ ବବଲ୍ସଟା ଖରାପ ହେଇଯାଏ, ତାକୁ ଟିକେ ଠିକ୍ଠାକ୍ ବ୍ୟାଟେରୀ ଲଗାଇଦେଲି। ସେ ନେଇଗଲା ଖେଳିବା ପାଇଁ। ତାପରେ ପାଣି ଥଣ୍ଡା ହେଇଗଲା ଯାଇଥିଲା, ମୁଁ ORS ପାଇଁ ପାଣିରେ ORS ଗୋଳେଇ ଝିଅକୁ ଦେଇଦେଲି, ସେ ପିଇଦେଲା। ତାପରେ ରଖିଦେଇ ତାପରେ ଦେଖିଲି ଖିଚଡ଼ି ସିଟି ମାରିଦେଲା, ଖିଚଡ଼ି ସିଟି ମାରିଦେଲା। ତାପରେ ଖିଚଡ଼ି ବି ହେଇଯାଇଥିଲା। ଖୋଲି ମୋ ଝିଅକୁ ଖୋଇଦେଲି। ମୋ ଝିଅକୁ ଖୋଇକି ଶୋଇଦେଲି। ତାପରେ ପୁଣି ମୋ ରୋଷେଇ କାର୍ଯ୍ୟରେ ଲାଗିଗଲି। କ'ଣ କରିବା, ଛୋଟ ପିଲା ମାତ୍ରକେ ଦେହ ଖରାପ ହେବ। ଆଉ ମାନେ ମାଆ ମାନେ ତ କଷ୍ଟ ପାଇବା ପାଇଁ, ଆଉ କ'ଣ କରିବା। ଏଇ ତ ଜୀବନ, ଦୁଃଖମୟ ଜୀବନ ସମସ୍ତଙ୍କର।